ନିର୍ଲଜର ଚରମ ସୀମା ଟପିଲା ପାକିସ୍ତାନ। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଆସନରେ ଯୁବତୀଙ୍କ ଭିଡିଓ ଭାଇରାଲ। ପାକିସ୍ତାନର ଏକ ବିବାଦୀୟ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପାକିସ୍ତାନର ବିଦେଶ ମନ୍ତ୍ରାଳୟ କାର୍ଯ୍ୟାଳୟରେ ହରିମ ଟିକଟକ୍ ଭିଡିଓ କରିଥିବା ଦେଖିବାକୁ ମିଳିଛି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ପାକିସ୍ତାନ ଓ ହରିମକୁ ୟୁଜର୍ସମାନେ ସମାଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆସନରେ ବସି ଜଣେ ଯୁବତୀ ଟିକଟକ୍ ଭିଡିଓ କରୁଥିବା ଭଳି ଘଟଣା ପାକିସ୍ତାନ ଏବଂ ଇମ୍ରାନ ଖାନଙ୍କ ଗୁରୁତ୍ୱକୁ ବିଶ୍ୱବାସୀଙ୍କୁ ଭଲ ଭାବରେ ଜଣାପଡ଼ିଛି। ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ହେଲେ ଓଡ଼ିଆ ପୁଅ। ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଘୋଷଣା ହେବା ପରେ ଏହାର ପ୍ରଥମ ଉପରାଜ୍ୟପାଳ ହୋଇଛନ୍ତି ଓଡ଼ିଆ ପୁଅ ଗିରିଶ ଚନ୍ଦ୍ର ମୁର୍ମୁ। ଗିରିଶଙ୍କ ଜନ୍ମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ବେତନଟୀରେ। ଗିରିଶ ବେତନଟୀରେ ପ୍ରାଥମିକ ଶିକ୍ଷା ପରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ରାଜନୈତିକ ବିଜ୍ଞାନରେ ସ୍ନାତକୋତ୍ତର ଶେଷ କରିଥିଲେ। ଏହାପରେ ଗିରିଶ ବର୍ମିଂହାମ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିଲେ। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିବା ସମୟରେ ସେ ପ୍ରିନ୍ସିପାଲ ସେକ୍ରେଟାରୀ ଦାୟିତ୍ୱ ତୁଲାଇଥିଲେ। ବର୍ତ୍ତମାନ ସେ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ପଦ ତୁଲାଇବେ। ବ୍ରାଜିଲ ଯିବା ପାଇଁ ଭାରତୀୟଙ୍କୁ ଦେଖାଇବାକୁ ପଡ଼ିବନି ଭିଜା। ଏବେ ବିନା ଭିଜାରେ ଭାରତୀୟ ନାଗରିକ ଯାଇପାରିବେ ବ୍ରାଜିଲ। ବ୍ରାଜିଲର ରାଷ୍ଟ୍ରପତି ଜେୟର ଏହି ଘୋଷଣା କରିଛନ୍ତି। ଭାରତ ଏବଂ ଚୀନର ବ୍ୟାପାରୀଙ୍କ ପାଇଁ ବ୍ରାଜିଲ ଯିବାକୁ ଭିଜାର ଆବଶ୍ୟକତା ପଡ଼ିବ ନାହିଁ। ସୂଚନାଯୋଗ୍ୟ ଯେ ବ୍ରାଜିଲ ଅନେକ ବିକଶିତ ଦେଶଗୁଡ଼ିକର ନାଗରିକମାନଙ୍କ ପାଇଁ ଭିସା ଛାଡ଼ କରିଛି। ଏବେ ପ୍ରଥମ ଥର ପାଇଁ ଭାରତ ଏବଂ ଚୀନ ଦୁଇ ବିକଶନଶୀଳ ଦେଶର ନାଗରିକମାନଙ୍କ ପାଇଁ ମଧ୍ୟ ଭିସା ଛାଡ଼ କରିବ। ହରିୟାଣାରେ ସାଥୀ ହୋଇ ସରକାର ଗଢ଼ିବେ ବିଜେପି ଜେଜିପି। ହରିୟାଣାରେ ମେଣ୍ଟ ସରକାର ଗଠନ କରିବ ବିଜେପି। ଜେଜିପି ସହ ମେଣ୍ଟ କରି ସରକାର ଗଠନ କରିବ ବିଜେପି। ଅମିତ ଶାହ ଶୁକ୍ରବାର ସାମ୍ବାଦିକ ସମ୍ମିଳନୀରେ ଏହା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ପଦ ବିଜେପି ପାଖରେ ରହୁଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପଦ ଜେଜିପିକୁ ଦିଆଯାଇଛି। ଜେଜିପିର ପ୍ରମୁଖ ଦୁଷ୍ୟନ୍ତ ଚୌତାଲା ହରିୟାଣାର ଉପମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ରହିଛି। 24 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବାତ୍ୟା କ୍ୟାର୍ ନେଇପାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ପୂର୍ବ ମଧ୍ୟ ଆରବ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବାତ୍ୟା କ୍ୟାର୍ ଲାଗି ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଏହା ମୁମ୍ବାଇରୁ 460 କିଲୋମିଟର ଦୂର ଦକ୍ଷିଣ ପଶ୍ଚିମ ଏବଂ ଓମାନର ଉପକୂଳରୁ 1700 କିଲୋମିଟର ଦୂର ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରିତ ରହିଛି। କ୍ୟାର୍ ଉତ୍ତର ଓ ଉତ୍ତର ପୂର୍ବ ଦିଗକୁ ଅଗ୍ରସର ହୋଇ ଓମାନ ଉପକୂଳକୁ ଛୁଇଁବ ବୋଲି ଆଶଙ୍କା କରାଯାଉଥିବା ବେଳେ ଭାରତ ଉପକୂଳରେ ଘୂର୍ଣ୍ଣିବାତ୍ୟାର ପ୍ରଭାବ ରହିବ କି ନାହିଁ, ତା ଉପରେ ଏବେ କଡ଼ା ନଜର ରଖାଯାଇଛି। ସୂଚନା ଅନୁସାରେ, ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବାର ସମ୍ଭାବନା ନାହିଁ। ସେନାମୁଖ୍ୟ କହିଲେ, ପିଓକେ ଭାରତର ଅଂଶ, ଆତଙ୍କବାଦୀ ଏହାକୁ ଜବରଦସ୍ତ ମାଡ଼ି ବସିଛନ୍ତି। ଭାରତୀୟ ସେନାମୁଖ୍ୟ ବିପିନ ରାୱତ କାଲି କହିଛନ୍ତି, ପାକ୍ ଅଧିକୃତ କାଶ୍ମୀର ଓ ଗିଲଗିଟ ବଲୋଚିସ୍ତାନ ଭାରତର ଅଂଶ। ଏହାକୁ ପାକିସ୍ତାନ ଆତଙ୍କବାଦୀ ଜବରଦସ୍ତ ମାଡ଼ି ବସିଛନ୍ତି। ଆର୍ମି କମାଣ୍ଡର ସମ୍ମିଳନୀକୁ ଉଦ୍ବୋଧନ ଦେଇ ସେ କହିଛନ୍ତି, ପାକିସ୍ତାନ ବେଆଇନ ଭାବେ ଦଖଲ କରିଥିବା ଏହି ଅଞ୍ଚଳ ପାକିସ୍ତାନ ସରକାରଙ୍କର ନୁହେଁ, ବରଂ ଆତଙ୍କବାଦୀଙ୍କ ଦ୍ୱାରା ନିୟନ୍ତ୍ରିତ। ଆମେ ଯେତେବେଳେ ଜାମ୍ମୁ କାଶ୍ମୀର ବିଷୟରେ କହୁ, ସମ୍ପୂର୍ଣ୍ଣ ଜାମ୍ମୁ କାଶ୍ମୀରରେ ପିଓକେ ଏବଂ ଗିଲଗିଟ ବଲୋଚିସ୍ତାନକୁ ମିଶାଇ କହୁ। ତେଣୁ ପିଓକେ ଏବଂ ଗିଲଗିଟ ବଲୋଚିସ୍ତାନ ଏକ ଅଧିକୃତ ଅଞ୍ଚଳ, ଯାହାକୁ ପାକିସ୍ତାନ ବେଆଇନ ଭାବେ ଦଖଲ କରିଛି। ଜିଓର ଦୀପାବଳି ଅଫର। ଜିଓ ଦୀପାବଳି ଅବସରରେ ଚାରିଟି ନୂଆ ପ୍ଲାନ୍ ଘୋଷଣା କରିଛି। ଏହି ପ୍ଲାନ୍ 75 ଟଙ୍କାରୁ ଆରମ୍ଭ ହୋଇ 185 ଟଙ୍କା ପର୍ଯ୍ୟନ୍ତ ରହିଛି। ଜିଓର ଏହି ଅଫର କେବଳ ଜିଓ ଫୋନ୍ ବ୍ୟବହାରକାରୀଙ୍କ ପାଇଁ ଉଦ୍ଦିଷ୍ଟ। ଏହି ପ୍ଲାନ୍ରେ ଜଣେ ଗ୍ରାହକ 75 ଟଙ୍କାର ରିଚାର୍ଜ କରି ମାସକୁ ମୋଟ 3 ଜିବି ଡାଟା ବାଲାନ୍ସ ପାଇବା ସହ ଅନ୍ୟ ନେଟୱାର୍କକୁ 500 ମିନିଟ୍ ମାଗଣା କଲ୍ କରିପାରିବେ। ସେହିପରି 125 ଟଙ୍କାର ପ୍ଲାନ୍ରେ ଗ୍ରାହକ 14 ଜିବି ଡାଟା ଓ 155 ଟଙ୍କାର ପ୍ଲାନ୍ରେ 28 ଜିବି ଡାଟା ଏବଂ 185 ଟଙ୍କା ପ୍ଲାନ୍ରେ 56 ଜିବି ଡାଟା ପାଇପାରିବେ। ଏହା ସହିତ ପ୍ରତ୍ୟେକ ପ୍ଲାନ୍ରେ ଅନ୍ୟ ନେଟୱାର୍କକୁ 500 ମିନିଟ୍ ମାଗଣା କଲ୍ ହେଇପାରିବ। ପୂର୍ବ ଭଳି ଜିଓରୁ ଜିଓ ନେଟୱାର୍କକୁ ଗ୍ରାହକମାନଙ୍କୁ ମାଗଣା କଲ୍ର ସୁବିଧା ରହିବ।